ଗଞ୍ଜାମରେ ଅଧିକା ଲୋକ ଅଛନ୍ତି, ପଶ୍ଚିମ ଓଡ଼ିଶା ତୁଳନାରେ ଗଞ୍ଜାମରେ ଆପଣଙ୍କ ଗୁଜୁରାଟ ସୁରଟରେ କି ଗଞ୍ଜାମରେ କେତେ ଲୋକ ଅଛନ୍ତି ସେଟା ଯିଏ କହୁଛନ୍ତି ସେ ଜାଣିବା ଉଚିତ। ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରାୟତଃ ସବୁବେଳେ କେଉଁ ଦିନ କେଉଁ ଟ୍ରେନ୍ ଆସୁଛି ଆମ ପାଖରେ ସବୁ ଚାଟ ଆସିକି ପହଞ୍ଚୁଛି, ବଲାଙ୍ଗୀର ହେଲା, ଟିଟିଲାଗଡ଼ ହେଲା, ଆମର ରାୟଗଡ଼ା ପଟେ ହେଲା, ବିଭିନ୍ନ ମ୍ୟାକ୍ସିମମ୍ ସବୁଦିନ ପ୍ରାୟ ଟ୍ରେନ୍ ଆସିକି ପହଞ୍ଚୁଛି। ପଶ୍ଚିମ ଓଡ଼ିଶାରେ ଆସୁ ଯେ ନାହିଁ, ଆମେ ତ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛୁ, ନିଶ୍ଚିତ ଭାବରେ ସବୁ ଠିକ ମଧ୍ୟ ଟ୍ରେନ୍ ଆସୁଛି। ଟ୍ରେନ୍ ତ ଆସିବା ରାଜ୍ୟ ସରକାରଙ୍କର ଇଏ ନୁହେଁ, ସେପଟୁ ଯେଉଁମାନେ ସବୁ ପଠାଉଛନ୍ତି ଯେଉଁ ଷ୍ଟେଟ୍ରୁ ସେ ତାଙ୍କର ମଧ୍ୟ ସେଟା ଦାୟିତ୍ୱ କର୍ତ୍ତବ୍ୟ। ତେଣୁ ଯିଏ କହୁଛନ୍ତି ଇଏ ଓଡ଼ିଶା ହେଲାନି ପଶ୍ଚିମ ଓଡ଼ିଶା ହେଲାନି, ଏଗୁଡ଼ା ବେକାର କଥା, ଏସବୁ ଠିକ୍ ନୁହେଁ। ସମସ୍ତେ ଆଣିବା ପାଇଁ ଚେଷ୍ଟା ହେବ ନା, ଗୃହଭାବରେ ଯେତେ ଲୋକ ଆପଣ ତ କହିଲେଣି 15 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେଣି, 15 ଲକ୍ଷ ଲୋକ ଏକାଥରେ କିଭଳି ଭାବରେ ଆସିପାରିବେ? ନିଶ୍ଚିତ ଭାବରେ, ତେଣୁ ସମସ୍ତେ ତ ଏକାଥରେ ଆସିବାର ସମ୍ଭବ ବି ନାହିଁ। ତଥାପି ଯେଉଁ ଟ୍ରେନ୍ ଯେଉଁଭଳି ଭାବରେ ଆସୁଛି, ଏବେ ତ ପୁଣି ବାତ୍ୟା ପାଇଁ 2 ଦିନ ଟ୍ରେନ୍ ବନ୍ଦ ହେଲାଣି, ବନ୍ଦ ହେବ, ପୁଣି ବାତ୍ୟା ବିପଦଟା ଟଳିଲା ପରେ ଯାଇ ଟ୍ରେନ୍ ପୁଣି ଆସିବ। କେବେଠାରୁ ବନ୍ଦ ହେବ? ନାଇଁ, ଏଇ 2 ଦିନ ପାଇଁ ବନ୍ଦ ହେବ, 19 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବନ୍ଦ ହେବ। ଆଜି ତ ଟ୍ରେନ୍ ଆସୁଛି, ଆସନ୍ତାକାଲି, ତା ପରଦିନ 18-19 ବୋଧେ 2 ଦିନ। କେତେଟା ଟ୍ରେନ୍ ବନ୍ଦ ହେବ? ଯୋଉ ଯୋଉ ଟ୍ରେନ୍ ଗୁଡ଼ାକ ଆସୁଥିଲା ସେ ଟ୍ରେନ୍ ଗୁଡ଼ାକ ବନ୍ଦ ହେବ। ମୁଁ ତ କହିଲି କରୋନା ମୁକାବିଲା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ, ଯେମିତି ଭଗବାନ ନ କରନ୍ତୁ ଏବେ ପୁଣି ବାତ୍ୟା ଆସିଗଲାଣି, ଯଦି ସେଗୁଡ଼ିକ କ'ଣ ହୁଏ, ଏଭଳି କେଉଁ ସ୍ଥିତିରେ ଆମେ କ'ଣ ପହଞ୍ଚିଛେ ଆମେ ସେଟା ବି ଚିନ୍ତା କରିବା କଥା, ଆର୍ଥିକ ସ୍ଥିତି କ'ଣ, ସେସବୁ ଦୃଷ୍ଟିରୁ ଚିନ୍ତା କରିବାକୁ ପଡ଼ିବ। କେବଳ କ୍ରିଟିସିଜମ୍ କଲେ ତ ହେବ ନାହିଁ, ବହୁତ କଥା ସେଥିରେ ଅଛି।